ନମସ୍କାର। ଆଜି ଆମେ କୁଆଡ଼େ ଯାଇଥିଲୁ ଏହା ଭାବୁଛନ୍ତି ନା? ସେଥିପାଇଁ ଆପଣମାନଙ୍କୁ ନା ବ୍ଲଗଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତ ସକାଳୁ ସକାଳୁ ଉଠି ଆମେ ଗୁରୁମା ସବୁ ମିଶି ବାହାରି ପଡ଼ିଥିଲୁ ସେଇ ସ୍ଥାନଟିକୁ, ଯୋଉଠିକି ଆମକୁ ବୁଲିବାର ଯିବାର ଥିଲା। ତ ଆଉ ସସ୍ପେନ୍ସ ରଖିବାନି, ମୁଁ କହିଦଉଛି। ତ ଆଜି ଆମେ ଯାଇଥିଲୁ ସୋରଡ଼ା ସ୍ଥିତ ମା ଖୁଣ୍ଟେଶ୍ୱରୀଙ୍କ ମନ୍ଦିର, କାହିଁକି ନା ଆଜି ଥିଲା ସଂକୁଳ ସ୍ତରୀୟ ବନ ବିହାର କାର୍ଯ୍ୟକ୍ରମ, ଯୋଉଟା କି ସୋରଡ଼ା ଶିଶୁ ମନ୍ଦିର ଦ୍ୱାରା ଆୟୋଜିତ ହୋଇଥିଲା। ତ ପ୍ରଥମେ ଏଠି ଆମର ସ୍ୱାଗତ କରାଯାଇଥିଲା। ତାପରେ ଚାଲନ୍ତୁ ଯିବା ଆଗକୁ। ସୋରଡ଼ାର ହୃଦୟରେ ବସିଥିବା ମା ଖୁଣ୍ଟେଶ୍ୱରୀ ହେଉଛନ୍ତି ଭକ୍ତମାନଙ୍କର ଆଶା ଆଉ ବିଶ୍ୱାସର ପ୍ରତୀକ। ତ ଆଜି ଏଠି ଭଞ୍ଜନଗର ସଂକୁଳର ସମସ୍ତ ବିଦ୍ୟାଳୟ ଆସିଥିଲେ। ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ତ ପ୍ରଥମେ ଆମେ ଏଠି ଜଳପାନ କରିବାକୁ ଯାଇଥିଲୁ। ତାପରେ ଏଠି ଆମର ବନ୍ଦନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତାପରେ ଏଠି ଆମର କୁନି କୁନି ଭଉଣୀମାନେ ସୁନ୍ଦର ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଏହାପରେ ଆମ ମୁଖ୍ୟ ଅତିଥିମାନେ ଆମକୁ ମାର୍ଗଦର୍ଶନ କରାଇଥିଲେ। ତାପରେ ଚାଲନ୍ତୁ ଦେଖିବା ଗୋଟେ ସୁନ୍ଦର ନୃତ୍ୟ। ୟା ପରର ନୃତ୍ୟ ଦେଖି ଆମେ ସମସ୍ତେ ହିଁ କାନ୍ଦିଥିଲୁ। ପ୍ରଥମ ଥର ମୋ କାନ ଦେଖି ମୋ ମା ହସିଥିଲା। ମୋ ହାତ ଧରି ସେ ମୋତେ ଚାଲିବା ଶିଖାଇଲା। ତାପରେ ଆମେ ଟିକେ ଆସି ଯାଇଥିଲୁ ଷ୍ଟାର୍ଟର ଆଇଟମ୍ ଖାଇବା ପାଇଁ। ଉତ୍ସାହକୁ ଆଉ ଟିକେ ବଢେଇବା ପାଇଁ ଆମର ପ୍ରଶ୍ନ ଉତ୍ତରର କିଛି ଖେଳ କରାଯାଇଥିଲା। ତାପରେ ଆମେ ସବୁ ଆସି ଯାଇଥିଲୁ ଭୋଜନ କରିବା ନିମନ୍ତେ। ଭୋଜନ ଶେଷରେ ଆଇସ୍କ୍ରିମ ବି ଥିଲା। ହଉ, ମୁଁ ରହୁଛି। हम फिर मिलेंगे। चलते चलते।